ସାଙ୍ଗରେ ଷାଠ ଆମ ଦେହରେ ନିହାତି ରହିବା ଦରକାର। +3 ପଢି ମଧ୍ୟ ମୁଁ ସିଲେଇ ଶିଖୁଛି, ଏକଥା ସମସ୍ତେ ଜାଣିବା ଦରକାର। ଜୟ ଜଗନ୍ନାଥ ସାଙ୍ଗମାନେ। ପାଠ ପଢା ସହିତ ମୋ ବାପା ମତେ ସବୁ କାମ ଶିଖେଇଛନ୍ତି। କାହିଁକି ନା ଖାଲି ପାଠ ପଢିଲେ ଯଦି ସମସ୍ତଙ୍କୁ ଚାକିରି ମିଳିଯାଇଥାନ୍ତା ତାହେଲେ ଆମ ସମାଜରେ କେହି ବି ମୂଲ ମଜୁରିଆ କି ବେକାରୀ ରହି ନଥାନ୍ତେ। ଏବେ ବି ଆମ ସମାଜରେ ବହୁତ ଲୋକ ବହୁତ ପାଠ ପଢି ମଧ୍ୟ ମୂଲ ମଜୁରିଆ କାମ କରୁଛନ୍ତି। ଆଉ ମୋ ଭଳି ବହୁତ ଅଛନ୍ତି ଘର ଲୋକଙ୍କଠୁ ଦୂରେଇ ବାହାରକୁ ଯାଇ କୌଣସି କମ୍ପାନୀ, ଫ୍ୟାକ୍ଟ୍ରି ବା ଅନ୍ୟାନ୍ୟ ଚାକିରି କରିବାକୁ ଚାହୁଁନାହାନ୍ତି। କାହିଁକି ନା ଘର ଲୋକଙ୍କ ସହ ସୁଖ ଦୁଃଖର ସାଥିରେ ରହିବା ଆଉ ମୂଲ ମଜୁରିଆ ଲାଗି ପରିବାର ସହିତ ଏକାଠି ରହି ଯୋଉ ଖୁସି ବାହାରକୁ ଯାଇ ଏକୁଟିଆ ବହୁତ ପଇସା କମେଇବା ବି ସେତିକି ଖୁସି ମିଳିବନି, ମିଳିପାରିବ ହିଁ ନାହିଁ। ସେଥିଲାଗି +3 ପାଠ ପଢି ମଧ୍ୟ ବାହାରକୁ ସିଲେଇରେ ଚାକିରି ଆସିଥିଲା ବୋଲି ଗଲି ନାହିଁ। ସାଙ୍ଗମାନେ ପାଠ ପଢିବା ନିହାତି ଜରୁରୀ, ହେଲେ ଜୀବନରେ ଅସଲି କାମ ବି ଶିଖିବା ଅତ୍ୟନ୍ତ ଆବଶ୍ୟକ। କେଜାଣି ଚାକିରି ଜାଗାରେ ମୂଲ ମଜୁରିଆ ଲାଗିବାକୁ ପଡିପାରେ। ଯାହାକୁ ପାଠ ସହିତ ଷାଠରେ ବି ଜାଗୃତ କରିବା ପାଇଁ ଚାହୁଁଛନ୍ତି ବା ଚାହୁଁଥିବେ ତାଙ୍କୁ এই ଭିଡିଓ ସେୟାର କରି ଯଦି ନିଜ ଗାଁକୁ ଭଲ ପାଉଥିବେ ଗାଁ ନା ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।